ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ଉଠି ଯାଇଥିଲି ଜଲ୍ଦି, ଆଜି ନିଦ ନଥିଲା ଆଜି ଛାଡ଼ ଖାଇ ବୋଲିକି। ବାହାରିଲା ବେଳକୁ କିଣାକିଣି କରି ଚୁଇଁ କହିଲା, "ମୋତେ ବି ନେଇକି ଚାଲେ ବୋଲେ।" ଚୁଇଁ ନନୁକୁ ନେଇ ଭାଇ ମୁଁ ଯାଇଥିଲୁ ଛକକୁ। ସେଠି କିଣିକି ଦେଇଥିଲୁ ବେଲୁନ ଆଉ ଜଳଖିଆକୁ। ମମିକୁ ନେଇକି ଯାଇଥିଲି ବ୍ଲଡ୍ ଟେଷ୍ଟ ପାଇଁ। କାମ ସାରି ମମି ବସି ଯାଇଥିଲା ଜମିଦାର ପରି କିଣାକିଣି ପାଇଁ ମାଛ ଦୋକାନରେ ସିଧା ଯାଇ। ମମିର ଟେଷ୍ଟ ଆଉ ଟିକେ ବାକି ଥିଲା, ସେଥିପାଇଁ ଆସିବାକୁ ପଡ଼ିଲା ଏକା ଏକା। ପହଞ୍ଚିଲା ପରେ ପାପା ଦେଇଥିଲେ ଟିକେ ଖୁଆଇ। ତାପରେ ପୁରା ଖୁସିରେ ଯାଇଥିଲି ଆଇଁଷ ସବୁର ଅନବକ୍ସିଂ ପାଇଁ। ପ୍ରଥମେ ସାଧା ଜିନିଷକୁ ସାଇଡ୍ କରିଦେଇ ତାପରେ କାଢ଼ିଥିଲି ଚିକେନ, ମଟନ, ମାଛ, କଙ୍କଡ଼ା ଆଉ ଚିଙ୍ଗୁଡ଼ି। ଆକୁ ଦେଖି ସବୁ ଆସିଗଲା ବିଲେଇ ମାଉସୀ। ହେଲେ ସିଏ କ'ଣ ଜାଣେ, ତାଠୁ ବଡ଼ ବିଲେଇ ଶିକାରୀ ବସିଛି ଏଠି। ପାଟିରୁ ଲାଳ ଗଡ଼ିବା ଆଗରୁ ତତଲା ତତଲା ମଟନକୁ ଆଣିଲି କାଢ଼ି। ବହୁ କଷ୍ଟ କରିଥିଲେ ଏ ଗରମ ମଟନକୁ ଖାଇବା ପାଇଁ। ଆକୁ ଦେଖି ସବୁ କହିଥିଲେ ଘରେ, "ନାରୀ ନୁହେଁ ତୁ ଗୋଟେ ରାକ୍ଷସୁଣି।" ସିଏ କି ବୁଝିବେ 6 ଦିନର ଦୁଃଖ। କଦଳୀ ପତ୍ର ସବୁ ଖାଇବାନି, ଖାଇଥିଲି କରି ମନବୋଧ। 5 ମିନିଟ୍ ପତ୍ରର ହାଲତ କିଛି ଏମିତି ହେଇଗଲା। ଖାଇବା ପାଇଁ ପରା ବସିଥିଲୁ ସବୁ ରାବଣ ଦଳ। ଖାଇବା ସରିଲା ପରେ ଆସିଲା କଲ୍ଟା, ଆଜି ଯିବାକୁ ପଡ଼ିବ ମୋତେ ଭୁବନେଶ୍ୱରଟା। ଏମିତି ହଠାତ୍ ଯିବାକୁ କ'ଣ ପାଇଁ ପଡ଼ିଲା, ଜାଣିବେ ନେକ୍ସଟ ଭିଡ଼ିଓରେ। ସାଙ୍ଗମାନେ, ଜମା ଭୁଲିବେନି ଟିକେ ସବସ୍କ୍ରାଇବଟା କରିବାରେ।